ଆରମ୍ଭ ହେଲା ଯୁକ୍ତ ଦୁଇ ଖାତା ମୂଲ୍ୟାୟନ। କରୋନା ସଙ୍କଟ ମଧ୍ୟରେ ଅନଲାଇନରେ ଦୁଇଟି ସିଫ୍ଟରେ ମୂଲ୍ୟାୟନ କରାଯାଉଛି। ପ୍ରଥମ ସିଫ୍ଟ ସକାଳ 7ଟାରୁ ଦିନ 12:30 ରହିଥିବା ବେଳେ ଦ୍ୱିତୀୟ ସିଫ୍ଟ ଅପରାହ୍ନ ଗୋଟାଏରୁ ସନ୍ଧ୍ୟା 6:30 ଯାଏଁ ରହିଛି। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ବିଭାଗର ଇଂରାଜୀ ଖାତା ମୂଲ୍ୟାୟନ ଆରମ୍ଭ କରାଯାଇଛି। 27ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହୋଇଛି। କୋଭିଡ୍ ଗାଇଡ୍ଲାଇନ୍କୁ ପାଳନ କରି ମୂଲ୍ୟାୟନ କେନ୍ଦ୍ରକୁ ବିଶୋଧନ କରାଯାଇଥିଲା। ତେବେ ପ୍ରଥମ ଦିନ କେବଳ କଟକ ଏବଂ ଭୁବନେଶ୍ୱରରେ ଥିବା ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହୋଇଛି। ଆଉ ଗୋଟିଏ କିମ୍ବା ଦୁଇ ଦିନ ଭିତରେ ସମସ୍ତ 36ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଆରମ୍ଭ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ତେବେ ସପ୍ତାହ ପରେ ଅଫ୍ଲାଇନ୍ ଖାତା ଦେଖା ଆରମ୍ଭ ହେବ ଏବଂ ଜୁଲାଇ ମାସର ପ୍ରଥମ ସପ୍ତାହରେ ବାକି ଥିବା ଯୁକ୍ତ ଦୁଇ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। କୋଭିଡ୍-19 ପରିପ୍ରେକ୍ଷୀରେ ଆମକୁ ସାନିଟାଇଜେସନ୍, ସାମାଜିକ ଦୂରତା ଏବଂ ଅନେକ ଜିନିଷକୁ ନଜର ରଖି ଆମ ପରୀକ୍ଷା କେନ୍ଦ୍ର ଚୟନ କରିବାକୁ ପଡ଼ୁଛି ଏବଂ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପଡ଼ୁଛି। ତେଣୁ କୌଣସି ଜାଗାରେ କୌଣସି ପ୍ରକାର ବିଭ୍ରାଟ ନ ଘଟୁ ତାକୁ ଦୃଷ୍ଟିରେ ରଖି ଆମେ ପ୍ରଥମେ ଲିମିଟେଡ୍ କେନ୍ଦ୍ରରେ ଆଜି ଆରମ୍ଭ କରିଛୁ। ଆଜି ପ୍ରଥମେ ଭୁବନେଶ୍ୱରରେ ଏବଂ କଟକରେ ଆରମ୍ଭ ହୋଇଛି ଏବଂ ଦିନେ ଦିନେ ଭିତରେ ଏବଂ ସାରା ରାଜ୍ୟରେ ଏହା ଆରମ୍ଭ ହୋଇଯିବ, ସବୁଆଡ଼େ ଆରମ୍ଭ ହୋଇଯିବ ଅନଲାଇନ୍ ଇଭାଲୁଏସନ୍, ଏବଂ ଆଗାମୀ 7-8 ଦିନ ଭିତରେ ପୁଣି ଅଫ୍ଲାଇନ୍ ଇଭାଲୁଏସନ୍ ମଧ୍ୟ ଆରମ୍ଭ ହୋଇଯିବ। ପ୍ରଥମ ଦିନରେ ଅଳ୍ପ କିଛି କେନ୍ଦ୍ରରେ ଆରମ୍ଭ ହୋଇଛି ମୂଲ୍ୟାୟନ। ବିଶୋଧନ କରାଯାଇନଥିବା କେନ୍ଦ୍ରରେ ମୂଲ୍ୟାୟନ ଆରମ୍ଭ କରାଯାଇ ନାହିଁ। କୋଭିଡ୍ ଗାଇଡ୍ଲାଇନ୍କୁ ପାଳନ କରି ମୂଲ୍ୟାୟନକାରୀଙ୍କ ଥର୍ମାଲ୍ ସ୍କ୍ରିନିଂ କରାଯିବା ସହ ହ୍ୟାଣ୍ଡୱାଶ କରାଯାଇଥିଲା। ସମସ୍ତେ ସାମାଜିକ ଦୂରତା ପାଳନ କରି ଖାତା ମୂଲ୍ୟାୟନ କରିଛନ୍ତି। ତେବେ କଣ୍ଟେନମେଣ୍ଟ ଜୋନ୍ରେ ମୂଲ୍ୟାୟନ କେନ୍ଦ୍ରକୁ ବାଦ୍ ଦିଆଯାଇଛି। ହାତ ତ ଧୋଇଲି, ତାପରେ ମାସ୍କ ପିନ୍ଧିକି ଆସିଛି, ତାପରେ ଗ୍ୟାପ୍ ମେଣ୍ଟେନ୍ ହେଇକି ଖାତା ଦେଖା ହବ, ଅନଲାଇନ୍ ଖାତା ଦେଖା ତ ହବ। ଆମକୁ ସରକାରଙ୍କର ସବୁ ଗାଇଡ୍ଲାଇନ୍ ମାନିବାକୁ ପଡ଼ୁଛି, ସାନିଟାଇଜର୍ରେ ହାତ ଧୋଇବାକୁ ପଡ଼ୁଛି, ମାସ୍କ ପିନ୍ଧିବାକୁ ପଡ଼ୁଛି, ଯାହା ଯାହା ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ, ଯାହା ଯାହା ଗଭର୍ଣ୍ଣମେଣ୍ଟ ଇନ୍ଷ୍ଟ୍ରକ୍ସନ୍ ଅଛି ତାକୁ ମାନିକି ଆମେ ଖାତା ଦେଖିବାକୁ ଆସୁଛୁ। ଗୋଟିଏ ପଟେ କରୋନା ଭୟ ଚାଲିଥିବା ବେଳେ ଅନ୍ୟ ପଟେ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହୋଇଛି। ତେବେ 23ଟି ବିଷୟରେ ପରୀକ୍ଷା ବାକି ଥିବା ବେଳେ ଜୁଲାଇ ମାସ ଶେଷ ସୁଦ୍ଧା ପରୀକ୍ଷା ଫଳାଫଳ ପ୍ରକାଶ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଇମ୍ରାନ୍ ଖାନ୍‌ଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।